ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଅଯୋଧ୍ୟାରେ ରାମ ଜନ୍ମଭୂମି ପରିସରରେ ହେବାକୁ ଥିବା ରାମ ଜନ୍ମଭୂମି ମନ୍ଦିର ନିର୍ମାଣ ପାଇଁ ବର୍ଷୁଛି ଟଙ୍କା। କୁହାଯାଉଛି ଯେ କେବଳ ମନ୍ଦିର ନିର୍ମାଣ ପାଇଁ ସାରା ଦେଶରେ ଆରମ୍ଭ ହୋଇଥିବା ସମର୍ପଣ ନିଧି ଅଭିଯାନରେ ରାମ ଭକ୍ତମାନେ ପ୍ରାୟ 5000 କୋଟି ଟଙ୍କା ଦାନ କରିଛନ୍ତି। ଏହି ବିପୁଳ ପରିମାଣର ଦାନ ଅର୍ଥରୁ ରାମ ଜନ୍ମଭୂମି ତୀର୍ଥ ଟ୍ରଷ୍ଟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଯୋଧ୍ୟା ଶାଖାରେ 500 କୋଟି ଟଙ୍କାର HD ବା ଫିକ୍ସଡ୍ ଡିପୋଜିଟ୍ କରାଯାଇଛି। ଏହା ସହିତ ବର୍ତ୍ତମାନ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ବିଦେଶରେ ରହୁଥିବା ରାମଭକ୍ତଙ୍କ ପାଇଁ ପାଣ୍ଠି ଉତ୍ସର୍ଗ ଅଭିଯାନ ମଧ୍ୟ ଆରମ୍ଭ କରିବାକୁ ଯାଉଛି। ଭାରତ ବାହାରେ ରହୁଥିବା ଭକ୍ତମାନଙ୍କଠାରୁ ଏହି ଟ୍ରଷ୍ଟ ବିପୁଳ ଅର୍ଥ ପାଇବ ବୋଲି ଆଶା କରାଯାଉଛି। ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ କାର୍ଯ୍ୟାଳୟର ଦାୟିତ୍ୱରେ ଥିବା ପ୍ରକାଶ ଗୁପ୍ତା କହିଛନ୍ତି ଯେ ଏହି ଅଭିଯାନରୁ ଆମ ପାଖକୁ ଆସୁଥିବା ପାଣ୍ଠି ମଧ୍ୟରୁ କେବଳ 500 କୋଟି ଟଙ୍କା FD କରାଯାଇଛି, ଯେଉଁ ଅର୍ଥରୁ ସୁଧ ମିଳିବ। ତେବେ ଟ୍ରଷ୍ଟ ଅନୁଯାୟୀ ଏପର୍ଯ୍ୟନ୍ତ 500 କୋଟି ଟଙ୍କା ଫିକ୍ସ ଡିପୋଜିଟ୍ କରାଯାଇଥିବା ଏହା ମୋଟ ରାଶିର ମାତ୍ର 10% ବୋଲି କୁହାଯାଇଛି। ଅର୍ଥାତ୍ ରାମ ଜନ୍ମଭୂମି ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ 5000 କୋଟିରୁ ଅଧିକ ଟଙ୍କା ପାଇଛି, ଏବଂ ଯେତେବେଳେ ଏଥିରେ ବିଦେଶୀ ଦାତାଙ୍କ ଟଙ୍କା ଯୋଡ଼ାଯିବ ସେତେବେଳେ ମନ୍ଦିର ନିର୍ମାଣ ପୂର୍ବରୁ ମଧ୍ୟ ଭାରତର ସବୁଠାରୁ ଧନୀ ମନ୍ଦିରରେ ଏହା ଅନ୍ତର୍ଭୁକ୍ତ ହେବ। ସୂଚନା ଥାଉ କି 15 ଜାନୁଆରୀରେ ଫେବୃଆରୀ 27 ତାରିଖ ମଧ୍ୟରେ ସାରା ଦେଶରେ ସମର୍ପଣ ନିଧି ଅଭିଯାନ କରାଯାଇଥିଲା, ଆଉ ଦେଶବ୍ୟାପୀ ବହୁସଂଖ୍ୟାରେ ରାମଭକ୍ତ ମନ୍ଦିର ପାଇଁ ମୁକ୍ତ ହସ୍ତରେ ଦାନ କରିଥିଲେ। ନିଶ୍ଚିତ ଭାବରେ ରାମ ମନ୍ଦିର ତିଆରି ହେବ, ସେଥିପାଇଁ ବହୁତ ବର୍ଷା କରୁଛନ୍ତି ଲୋକମାନେ ପଇସା। ନିଶ୍ଚିତ ଭାବରେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରାମ ମନ୍ଦିର ଉପରେ ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଶେୟାର କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।